ଆପଣଙ୍କୁ ଟେକ୍ଟିଭ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ କଲେକ୍ଟର ରିକ୍ୱାୟାରମେଣ୍ଟ କୋରାପୁଟ ତରଫରୁ ଆପଣଙ୍କର ରିକ୍ୱାୟାରମେଣ୍ଟ ଅଛି। ତ ଦେଖନ୍ତୁ, ଏଇସବୁ ଯେତେ ବି ପୋଷ୍ଟ ବାହାରିଛି ତା'ର ଜବ୍ ଲୋକେସନ୍ ରହୁଛି କୋରାପୁଟରେ। ତ ଦେଖନ୍ତୁ, ୟାର ଆମେ ଡିଟେଲ୍ ଦେଖିବା, ଏଇସବୁ ପୋଷ୍ଟ ପାଇଁ ତା'ର ଭେକେଣ୍ଟ ଅଛି। ଆପଣ ଦେଖିପାରିବେ ଏକାଉଣ୍ଟାଣ୍ଟ ପାଇଁ, ତା'ପରେ ଡାଟା ଆନାଲିଷ୍ଟ ପାଇଁ, ତା'ପରେ ସିରିଏଲ୍ ନମ୍ବର 3ରେ ଅଛି ଆପଣଙ୍କର ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ପାଇଁ, ଏହିସବୁ ପୋଷ୍ଟ ପାଇଁ ତା'ର ଭେକେଣ୍ଟ ଅଛି। ତ ତା ପାଇଁ କ'ଣ କ'ଣ କେତେ ସାଲାରୀ ରହିବ ଆମେ ଦେଖିବା। ଦେଖନ୍ତୁ, ଏକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଦରମା ରହିବ 14,000 ଟଙ୍କା ପର୍ ମନ୍ଥ। ତା'ପରେ ଡାଟା ଆନାଲିଷ୍ଟ ପାଇଁ ଆପଣଙ୍କର ରହିବ ଦରମା ରହିବ 14,000 ଟଙ୍କା ପର୍ ମନ୍ଥ, ଏବଂ ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର ଦରମା ରହିବ 10,000 ଟଙ୍କା ପର୍ ମନ୍ଥ। ତ ତା'ପରେ ଦେଖନ୍ତୁ ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଏଟାକୁ ଆବେଦନ କରିବାକୁ ପଡ଼ିବ। ସେଟା ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଏଇ ଯେଉଁ ଅଛି ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ଶହୀଦ ଲକ୍ଷ୍ମଣ ନାୟକ ଭବନ, ଫାର୍ଷ୍ଟ ଫ୍ଲୋର୍, କଲେକ୍ଟ୍ରେଟ୍ କୋରାପୁଟ, 7640020। ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ସେଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ଯାହା ଯାହା ବି ଡକ୍ୟୁମେଣ୍ଟ ଅଛି, ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, କାଷ୍ଟ ସାର୍ଟିଫିକେଟ୍, ରେସିଡ଼େଣ୍ଟ ସାର୍ଟିଫିକେଟ୍, ଏହିସବୁ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ୟାର ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ ମାସର 17 ତାରିଖ ହେଉଛି ୟାର ଲାଷ୍ଟ ଡେଟ୍, 17/4/2021। ତା ପୂର୍ବରୁ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ କୋରାପୁଟରେ ପହଞ୍ଚିଯିବା ଦରକାର। ତ ଦେଖନ୍ତୁ, ଏଇ ଅଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍। ଫାର୍ଷ୍ଟ ଆପଣଙ୍କର ହେବ ରିଟିନ୍ ଏକ୍ଜାମିନେସନ୍, ତା'ପରେ କ୍ୟାରିୟର୍ କ୍ୱାଲିଫିକେସନ୍, ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତ ତା'ପରେ ଦେଖନ୍ତୁ, ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ହୁ କ୍ୟାନ୍ ଆପ୍ଲାଏ, ଏଟାକୁ ଅଲ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଟାକୁ ଆବେଦନ କରିପାରିବେ, ସବୁ ଜିଲ୍ଲାର ପିଲା ଏଟାକୁ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ, ଏଜ୍ କ୍ରାଇଟେରିଆ, ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକା ହୋଇନଥିବା ଦରକାର। SC ST ଏବଂ SCBCଙ୍କ କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ। ତା'ପରେ ଦେଖନ୍ତୁ, ଏଇ ଅଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣ ଗ୍ରାଜୁଏସନ୍ ସହିତ ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ୟା ପାଇଁ ଆପଣଙ୍କର +3 ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ତାହେଲେ ଯାଇକି ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟ କି ଆପଣ PDF ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ନ୍ତୁ, ତା'ପରେ ଯାଇକି ଆପଣ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଣ୍ଡ କଲେକ୍ଟର ରିକ୍ୱାୟାରମେଣ୍ଟ କୋରାପୁଟ ତରଫରୁ, ଯାହାର କି ଲାଷ୍ଟ ଡେଟ୍ ରହୁଛି 17/4/2021। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ଶେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।